ଏହାପରେ ଉଣେଇଶହ ଏକାଅଶୀରେ ତାଙ୍କୁ ପଦ୍ମଭୂଷଣ ଓ ଉଣେଇଶହ ନବେରେ ପଦ୍ମବିଭୂଷଣ ସମ୍ମାନ ଓ ଆହୁରି ଅନେକ ଦୁଇହଜାର ପନ୍ଦର ଜୁଲାଇ ସତେଇଶ ତାରିଖରେ ସିଲର ଆଇଆଇଏମ୍ ଇନଷ୍ଟିଚ୍ୟୁଟରେ ଭାଷଣ ଦେଉଥିବା ବେଳେ ହୃଦ୍ଘାତରେ ଶେଷ ନିଃଶ୍ଵାସ ତ୍ୟାଗ କରିଥିଲେ କଲାମ ବାଂଲାଦେଶରେ ଦୁର୍ଗା ମଣ୍ଡପ ଭାଙ୍ଗିବା ଓ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ସହ ତିନି ଜଣ ହିନ୍ଦୁଙ୍କ ହତ୍ୟା କରାଯିବା ମାମଲାରେ ପ୍ରଧାନମନ୍ତ୍ରୀ ଶେଖ୍ ହସିନା କଡ଼ା ନିନ୍ଦା କରି କହିଛନ୍ତି ଏହି ମାମଲାରେ ଯେଉଁମାନେ ସଂପୃକ୍ତ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି ବାଂଲାଦେଶରେ ଯାହା ଘଟିଲା ଭାରତରେ ସେଭଳି ନଘଟିବା ଦରକାର ସିଂଘୁ ବର୍ଡର ସ୍ଥିତ ଚାଷୀ ଆନ୍ଦୋଳନ ସ୍ଥଳରୁ ଜଣେ ଯୁବକଙ୍କ ମୃତଦେହ ମିଳିଛି କେହି ଦୁର୍ବୃତ୍ତ ଯୁବକଙ୍କୁ ହତ୍ୟା କରିବା ପରେ ତାଙ୍କ ହାତ କାଟି ସିଂଘୁ ବର୍ଡର ପାର୍ଶ୍ୱ ବ୍ୟାରିକେଡରେ ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି ଯାହାକୁ ନେଇ ଏବେ ଉତ୍ତେଜନା ପ୍ରକାଶ ପାଇଛି ମୃତ ଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଛି ଦୁଇହଜାର ଏକୋଇଶ ବିଶ୍ୱ କ୍ଷୁଦ୍ରା ସୂଚକାଙ୍କରେ ବିଶ୍ୱର ଶହେ ଷୋହଳଟି ଦେଶରୁ ଭାରତ ଶହେ ଏକତମ ସ୍ଥାନରେ ଥିବାବେଳେ ଭାରତର ଉପରେ ରହିଛନ୍ତି ପାକିସ୍ତାନ ଓ ବାଂଲାଦେଶ ଦୁଇହଜାର କୋଡ଼ିଏ ସୂଚକାଙ୍କରେ ଭାରତ ଚୌରାନବେ ସ୍ଥାନରେ ରହିଥିଲା জম্মু কাশ্মীরের বড় ধরণের হমলা করা আতঙ্কী মানে যোজনা করুক সূচনা কাশ্মী পাকিস্তান গুইন্দা সংস্থা আইএসআই ও আতঙ্কী সংগঠন হয়ে বৈঠকের নিষ্ত্তি হয়েছে যে ঘাটিরে পুলিশ সুরক্ষা কর্মী ও সুরক্ষা কর্মী খবরী হিসাবে কাজ করুতারণ নিক এবং গুইন্দা সংস্থা কর্মচারী লক্ষ্য করে প্রস্তুত হয়েছে মাষ্টর প্লান এথমিকভাৱে দুইশ লোকৰ হিট লিষ্ট জাৰি কৰা বেলেগ এতিয়া কেতিয়ণ কাশ্মীৰ পণ্ডিত নাম ৰ হমলপাই দায়ীক নূ নূ আতংকী সংগঠন গঢ় যাওঁ বৈঠকৰে জম্মু কাশ্মীৰে পুলৱামা ভৰি হমলপাই যোজনা হৈছিল বুলি সতৰ্ক কৰোঁ ভাৰতীয় গুইন্দা সংস্থা